ବଞ୍ଚିବାର ରାସ୍ତା ଦେଖାଇଲା ଗେଣ୍ଡୁ ଫୁଲ। ରୋଜଗାର ଦେଇ ମୁହଁରେ ହସ ଫୁଟାଇଛି ରଙ୍ଗବେରଙ୍ଗର ଗେଣ୍ଡୁ ଫୁଲ। ସବୁଜ କ୍ଷେତ ସାରା ବଡ଼ ବଡ଼ ଗେଣ୍ଡୁ, ସତେ ଯେମିତି ବିଲରେ ସୁନାର ଫୁଲ ଫୁଟିଛି। କ୍ଷେତରେ ରଙ୍ଗବେରଙ୍ଗର ଫୁଲ ଫୁଟାଇଛନ୍ତି ଆଦିବାସୀ ଯୁବଚାଷୀ ପୀତବାସ ସବର। ପାରମ୍ପରିକ ଚାଷ ଛାଡ଼ି ଆପଣେଇଛନ୍ତି ଏହି ଗେଣ୍ଡୁ ଚାଷ। ଏବେ ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଯୁବଚାଷୀ। କିଛି ଭିନ୍ନ ଆଉ ନୂଆ କରିବାକୁ ଯାଇ ଆରମ୍ଭ କରିଥିଲେ ଫୁଲ ଚାଷ। ନିଜ ଗ୍ରାମରେ ରହି ସ୍ୱଳ୍ପ ସମୟରେ ଗେଣ୍ଡୁ ଫୁଲ ଚାଷ କରି ନିଜର ଆର୍ଥିକ ପରିସ୍ଥିତି ବେଶ୍ ସ୍ୱଚ୍ଛଳ କରିପାରିଛନ୍ତି। ଗୁଣପୁର ବ୍ଲକ ଅନ୍ତର୍ଗତ ଭାଲେରୀ କୁଡ଼ିଆ ଗ୍ରାମର ଅଧିକାଂଶ ଲୋକ ଧାନ, କପା ଓ ପରିବା ଚାଷ କରିଥାନ୍ତି, କିନ୍ତୁ ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଚାଷ ହୋଇପାରିବ ତାହା ପ୍ରମାଣ କରି ଦେଖାଇଛନ୍ତି ପୀତବାସ। ବେପାରୀ ଆଉ ଗ୍ରାହକମାନେ ମୋ ନିକଟକୁ ଆସିକି ଫ୍ରେସ୍ ତାଜା ଫୁଲ ଆଉ କମ୍ ଶସ୍ତାରେ ଆଉ ବେପାରୀମାନେ ନେଉଛନ୍ତି। ମୋର ଦିନକୁ 40-50 କେଜି ମଧ୍ୟ ପ୍ରତ୍ୟେକ ଦିନ ବାହାରୁଛି ଆଉ ମୁଁ 2 ପଇସା ଲାଭବାନ ପାଇପାରୁଛି। ପୂର୍ବରୁ ଚାଷୀ ଜଣକ ଅନ୍ୟ ରାଜ୍ୟକୁ ଯାଇ ମୂଲ ଲାଗୁଥିଲେ, ପରିଶ୍ରମ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ଯୁବ ଚାଷୀ ଜଣକ ନିଜର 1.5 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ ଜୈବିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ନିଜେ ସକ୍ଷମ ହୋଇ ଅନ୍ୟକୁ ରୋଜଗାର ଦେଇଛନ୍ତି। ପୂର୍ବରୁ ଗୁଣପୁର ଅଞ୍ଚଳରେ ଫୁଲ ଚାଷ ହେଉନଥିଲା। ଏଠାକାର ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଫୁଲ ଉପରେ ନିର୍ଭର କରୁଥିଲେ। ବ୍ୟବସାୟୀମାନେ ଏହି ଯୁବ ଚାଷୀଙ୍କଠାରୁ ଫୁଲ ନେଇ ବଜାରରେ ବିକ୍ରି କରି ବେଶ୍ 2 ପଇସା ରୋଜଗାର କରୁଛନ୍ତି। ଜଣେ ଫୁଲ ବେପାରୀ ଆନ୍ଧ୍ରରୁ ଆଣିକି ମୁଁ ବେପାର କରୁଥିଲି, ଭଲ ନଥିବାର ଫୁଲ ଗୁଡ଼ାକ ଆଉ ବହୁତ ରେଟ୍ରେ ଆଣିକି କିଛି ଲାଭ ପାଉନଥିଲୁ। ଏବେ ଭାଲେରୀ ପାଖରେ ଗୋଟେ ପେଟିବାସ ସବର ଗେଣ୍ଡୁ ଚାଷ କରୁଛନ୍ତି, ଫ୍ରେଶ୍ ଫୁଲ ପାଇପାରୁଛୁ, ଟିକେ କମ୍ ରେଟ୍ରେ ପାଉଛୁ, କମ୍ ଟିକେ ଅଳ୍ପ ବହୁତ ପଇସା ଟିକେ ଲାଭ ମିଳୁଛି। ଫୁଲ ବଗିଚାରେ ଆମେ କାମ କରିବାକୁ ଆସୁଛୁ, ଏଠି କାମ କରିକି ଆମ ଘର ଚଳାଉଛୁ। ଆଗ ବାହାରେ କାମ ଗୁଡ଼ାକ ଯାଉଥିଲୁ, କିନ୍ତୁ ଏଠି ଗାଁରେ କାମ କରୁଛୁ, ଫୁଲ ବଗିଚାରେ କାମ କରିକି ଘର ଚଳୁଛି। ଫୁଲ ବଗିଚାରେ ଆମେ କାମ କରି 2 ପଇସା ରୋଜଗାର କରି ଆମର ଫ୍ୟାମିଲି ପୋଷିପାରୁଛୁ। ଯେହେତୁ ଆମେ ସୁଯୋଗ ପାଇନଥିଲୁ, ବାହାରେ ଯାଇ କଷ୍ଟ ପଡ଼ିଥିଲୁ, କିନ୍ତୁ ଏବେ ନିଜ ଗାଁରେ ଆମେ କଷ୍ଟ ପଡ଼ି ଆଉ 2 ପଇସା ରୋଜଗାର କରିପାରୁଛୁ। ଚାଷୀ ଜଣଙ୍କ ଚାଷ ପାଇଁ ପ୍ରତି ହେକ୍ଟର ପିଛା 40,000-ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରୁଥିବା ବେଳେ ଗେଣ୍ଡୁ ଫୁଲ କିଲୋ ପିଛା 70-80 ଟଙ୍କାରେ ବିକ୍ରି କରି ବାର୍ଷିକ 1,00,000 ଟଙ୍କା ଲାଭ ପାଉଥିବା କହିଛନ୍ତି। ଏନେଇ ଉଦ୍ୟାନ ବିଭାଗର ସହକାରୀ ଉଦ୍ୟାନ କୃଷି ଅଧିକାରୀ ସତ୍ୟବ୍ରତ ସାହୁ କହିଛନ୍ତି ଯେ ଯୁବ ଚାଷୀଙ୍କୁ ଉଦ୍ୟାନ ବିଭାଗୀୟ ନିୟମ ଅନୁଯାୟୀ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଭାଲିଗୁଡ଼ିଆ ଗାଁର ପୀତବାସ ସବର, ସେ ଏବେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ସେ ବିଗତ ବର୍ଷମାନଙ୍କରେ ଚାଷ କରନ୍ତି, ଫୁଲ ଚାଷ କରନ୍ତି, ତାଙ୍କୁ ଆମେ MIDF ସ୍କିମ୍ରେ ଆଗରୁ ସହାୟତା ଦେଉଥିଲୁ। ତ ଏଇ ବର୍ଷ ଯେଉଁଟା ଆମ ରାଜ୍ୟ ସରକାରଙ୍କର ନୂଆ ଲଞ୍ଚ ହେଇଛି ଫୁଲ ମିଶନ, ତା ଅଣ୍ଡରରେ ତାଙ୍କୁ ସରକାରୀ ସହାୟତା ମିଳିବ। ବାସ୍ତବରେ ଏହି ଯୁବଚାଷୀଙ୍କ ପ୍ରୟାସ ଅନ୍ୟ ଚାଷୀଙ୍କ ପାଇଁ ଏକ ଉଦାହରଣ। ଚାଷ ଭିତରେ ଲାଭବାନ ଚାଷ ହେଉଛି ଗେଣ୍ଡୁ ଚାଷ। ସେ ମନ୍ଦିର ହେଉ କିମ୍ବା ପୂଜା ପାର୍ବଣ, ସବୁଠି ଲଢ଼ା ପଡ଼େ ଏଇ ଫୁଲ। ତେବେ ପାରମ୍ପରିକ ଚାଷକୁ ଛାଡ଼ି ଆପଣେଇଛନ୍ତି ଏଇ ଗେଣ୍ଡୁ ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ପନ୍ଥା ଦେଖାଇଛନ୍ତି। ପୀତବାସ ସବର, ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।